ସୁଜ୍ଞାନ ଚୌଧୁରୀ କେତେ ବଡ଼ ଚୋର ଆପଣମାନେ ଦେଖନ୍ତୁ, OUWJ ସାମ୍ବାଦିକ ସଂଘ ନାଁରେ ଲୁଟୁଛି ଲକ୍ଷାଧିକ ଟଙ୍କା। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏମିତିକି ଉତ୍ତର ପ୍ରଦେଶରୁ ଚୋରମାନଙ୍କୁ ଧରି ଆଣି ସାମ୍ବାଦିକ ସଂଘର ମେମ୍ବର କରି ଲୁଟୁଛି ଲକ୍ଷାଧିକ ଟଙ୍କା। ଯାହାର ଜ୍ୱଳନ୍ତ ପ୍ରମାଣ ହେଲା ତା ସାମ୍ବାଦିକ ସଂଘର ସେକ୍ରେଟାରୀ ତପନ ସାହୁ ବରଗଡ଼ ଜେଲରେ ବନ୍ଧା ହୋଇ ଭିତରେ ପଶିଛି। ତେବେ ଡେରି କାହିଁକି, ଆସନ୍ତୁ ସୁଜ୍ଞାନ ଚୌଧୁରୀ ସଭାପତି ଥିବା ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ଡକାୟତ ତପନ ସାହୁ ଦୀର୍ଘ ଦିନର ପାୱାର ଟେଲର ଚାଳକରୁ ଚେଞ୍ଜ ହୋଇ ଆସି ରାତାରାତି ନକଲି ସାମ୍ବାଦିକ କରି ଲକ୍ଷାଧିକ ଟଙ୍କା ଲୁଟିବାର ରଣକୌଶଳ କେମିତି ପ୍ରସ୍ତୁତ ହେଉଥିଲା ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଡିଆଇସି ବରଗଡ଼ ଗତକାଲି ସେ ରିପୋର୍ଟ କରିଥିଲେ କିଛି ଲୋକ ତେହେଲକା ନ୍ୟୁଜ୍ର ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଯାଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ, 50,000 ୱିଥଡ୍ରଲ୍ ଫର୍ମ ଦେଇ ହେବନି ମନା କରିଥିଲେ। ସେଥିପାଇଁ ସେମାନେ ଗତକାଲି ପୁଣି ଆସିଥିଲେ ବାକି 3,00,000 ଟଙ୍କା ନେବା ପାଇଁ। ଯେତେବେଳେ ପୋଲିସକୁ ଖବର ମିଳିଥିଲା, ପୋଲିସ ଯାଇକି ସେମାନଙ୍କ ଭିତରୁ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହୋଇଛି। ଏମାନେ 4 ଜଣ ସେମାନଙ୍କ ଭିତରୁ ଧରାପଡ଼ିଛନ୍ତି। ଜଣେ ଅନୁଜ ଅଗ୍ରୱାଲ, ଇଏ ହେଉଛନ୍ତି ସେକ୍ଟର 63 ନୋଇଡ଼ା ଉତ୍ତରପ୍ରଦେଶର, ଇଏ କହୁଛନ୍ତି ତାକୁ ନିଜକୁ ପରିଚୟ ଦେଉଛନ୍ତି ନ୍ୟାସନାଲ ହେଡ୍ ତେହେଲକା ନ୍ୟୁଜ୍। ତାପରେ ବିଶାଲ ଗମ୍ଭୀର, ଇଏ ହେଉଛନ୍ତି ବୁଲନ୍ଦସହର, ଇଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି। 3 ନମ୍ବର ଜଣକ ହେଲେ ଇମ୍ରାନ ଖାନ, ଇଏ ଘାଜିଆବାଦ ତେହେଲକାର ରିପୋର୍ଟର ବୋଲି କହୁଛନ୍ତି। ତପନ କୁମାର ସାହୁ, ଇଏ ବାଲିପାଟଣା ଖୋର୍ଦ୍ଧାର, ସେ ରିପୋର୍ଟର ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି। ଏବଂ ତାଙ୍କ ପାଖରୁ ଗୋଟେ ଏସର୍ ଲ୍ୟାପଟପ୍, ଆଇପଡ଼ ଗୋଟେ ଆଉ ବିଭିନ୍ନ ମୋବାଇଲ ସବୁ ଜବତ କରାଯାଇଛି। କେସ୍ 19,680 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ କେସ୍ ତଦନ୍ତ କରାହେଉଛି, ସେମାନଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାଯାଇଛି। ତାଙ୍କ ବିରୁଦ୍ଧରେ 451, 364A, 353, 386, 394, 506, 120B, IPC, 25 ଆର୍ମ ସେକ୍ଟ୍ରି ମାମଲା ରୁଜୁ ହୋଇଛି। ଆଜି ସେମାନଙ୍କୁ ଗିରଫ କରିକି କୋର୍ଟକୁ ଚାଲାଣ କରେ ଆଉ କେଉଁ କେଉଁ ଜାଗାରେ ତାଙ୍କର ଏମିତି କାର୍ଯ୍ୟକ୍ରମ ରହିଥିଲା? ସେଇ ବର୍ତ୍ତମାନ ସୁଦ୍ଧା କୌଣସି ଆର୍ମସ ତାଙ୍କ ପାଖରୁ ଜବତ ହେଇନି, କାର୍ ଗୋଟେ ଜବତ ହେଇଛି। ଆଉ କେଉଁ କେଉଁ କେସ୍ରେ ଅଛନ୍ତି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ଏଷ୍ଟାବ୍ଲିଶ କରିବୁ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।